ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇପାରିବେନି ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏଥିପାଇଁ ରହିଛି କିଛି ଆଇନଗତ ପ୍ରତିବନ୍ଧକ ଗତ 12 ତାରିଖରେ ସୌମ୍ୟ ପୋଡ଼ି ହେବା ପରେ ପାରଳାଖାମୁଣ୍ଡି ହସ୍ପିଟାଲରେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଏହାକୁ ଏକ ଦୁର୍ଘଟଣା ବୋଲି ନିଜେ କହିଥିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ୍ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିଲା ଏହାପରେ 13 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା ସୌମ୍ୟଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଦର୍ଶାଇ ପାରଳାଖାମୁଣ୍ଡି ଥାନାରେ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରାଯାଇଛି କଥା ଉଠୁଛି ସୌମ୍ୟ ଯେଉଁଠି ଆମେ ଗତକାଲି କହିପାରିବା ଯେଉଁଟା 95% ପୋଡ଼ି ଯାଇଥିବା କାରଣରୁ ମୃତ୍ୟୁ ହୋଇଥିଲା ଯଦି ଜଣଙ୍କ ଶରୀରରେ 55% ପୋଡ଼ି ଯାଇଛି ତାହେଲେ କେମିତି ସେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କଲେ ପୋଲିସ କେମିତି ସେ କଥା ହୋଇପାରୁଥିଲେ କାରଣ ତାଙ୍କର କିଛି ହିଁ ନଥିବ କାରଣ 95% ଜଣଙ୍କ ଶରୀରରେ ଜଳିଯାଉଛି ମାନେ ସଂଜ୍ଞାହୀନ ହିଁ ସେ ହୋଇପଡ଼ିଥିବେ କୌଣସି କଥା କହିବାର ସାହସ ହିଁ ନଥିବ କଥା କହି ହିଁ ପାରୁନଥିବେ କିନ୍ତୁ ଏହାପରେ ପୁଲିସ ଯେଉଁ ଦଫା ଲଗେଇଥିଲା ଆମେ କହିପାରିବା ତଦନ୍ତ ମଧ୍ୟ କରିଥିଲା ତଦନ୍ତ ବେଳେ ଯେଉଁ ରହିଥିଲେ ପୁଲିସ DFU ଆମେ କହିପାରିବା ସଂଗ୍ରାମ କେଶରୀ ବେହେରା ରୁଷିଆ ମନ୍ମତ କୁମ୍ଭକୁ କ୍ଲିନ୍ ଚିଟ୍ ପ୍ରଦାନ କରିସାରିଛି ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ଗାଁରେ ଜେରା କରି ଆସିଛି ତେବେ ବିଦ୍ୟାଭାରତୀଙ୍କୁ ଗିରଫ କରି ଜେରା କରିବା ପାଇଁ ସୌମ୍ୟଙ୍କ ଓକିଲ ବାରମ୍ବାର ଦାବି କରି ଆସିଛନ୍ତି କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ବିଦ୍ୟାଭାରତୀଙ୍କୁ ପୋଲିସ ଗିରଫ କରିବ ନାହିଁ କାରଣ ଏପର୍ଯ୍ୟନ୍ତ ତଥାପି ରହିଛି ଏଥିପାଇଁ ଆଇନଗତ ପ୍ରତିବନ୍ଧକ ଯାହା କୁହାଗଲା ତେଣୁ ସେଥିପାଇଁ ପୋଲିସ ତର୍ଜମା କରୁଛି ତଥାପି ଏହି ମାମଲାରେ ସେ ଆଗକୁ ଆଉ ବଢ଼ିବେ ନାହିଁ ଯାହା ଆପାତତଃ ସ୍ପଷ୍ଟ ହୋଇସାରିଛି ଯଦି ପୋଲିସ ବିଦ୍ୟାଭାରତୀଙ୍କୁ ଗିରଫ ନ କରେ ତାହେଲେ ହାଇକୋର୍ଟର ଆଶ୍ରୟ ନିଆଯିବ ବୋଲି ସୌମ୍ୟଙ୍କ ପରିବାରର ଓକିଲ କହିଛନ୍ତି 2 ଦିନ ତଳେ ପାରଳାଖାମୁଣ୍ଡି ପୋଲିସ ବଲାଙ୍ଗୀର ଯାଇ ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍କୁ ମଧ୍ୟ ସିଲ୍ କରିଆସିଛି ସେଠାରେ ବିଭିନ୍ନ ଲୋକଙ୍କୁ ପୋଲିସ ଜେରା କରିଥିଲା ମଧ୍ୟ କୌଣସି ସୁରାକ ମିଳିନଥିଲା ଅପରପକ୍ଷରେ ପ୍ରତିଦିନ ବିଦ୍ୟାଭାରତୀଙ୍କର ଗୋଟିଏ ଗୋଟିଏ ହେଟ୍ ଲେଟର ଆମେ କହିପାରିବା ଘୃଣା ଚିଠି ଭାଇରାଲ ହେବାରେ ଲାଗିଛି ସ୍ୱାମୀଙ୍କ ପ୍ରତି ବିଦ୍ୟାଭାରତୀଙ୍କ ମନରେ ରହିଥିବା ପ୍ରଚଣ୍ଡ ଘୃଣା ଏହିସବୁ ଚିଠିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ସବୁକିଛି କ୍ଲିୟର ଥିଲା ପରେ ମଧ୍ୟ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉନି ଯାହା ସୌମ୍ୟଙ୍କ ଓକିଲ ସୌମ୍ୟଙ୍କ ପରିବାର ତରଫରୁ କୁହାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଟା 95% ପୋଡ଼ି ଯାଇଥିଲେ ତ ସେ କେମିତି ମାନେ ସେଥିରୁ ଜମାନବନ୍ଦୀ ରେକର୍ଡ କଲା ପୋଲିସ ଯାହା ପ୍ରଶ୍ନ ଉଠିଛି ତ ଆପଣମାନଙ୍କୁ କ'ଣ ଲାଗୁଛି ଏଇଟା ସୁପରିକଳ୍ପିତ ହତ୍ୟାକାଣ୍ଡ ନା ମାନେ ଏମିତି ହିଁ ହେଇଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର